କଥା ଦେଇ କଥା ରଖିଲେ ବଡ଼ଚଣାର ନୂତନ ବିଧାୟକ। ଲୋକଙ୍କ ସରକାର ଏବେ ଲୋକଙ୍କ ପାଖରେ, ସରକାର ଓ ପ୍ରଶାସନ ପହଞ୍ଚି କରିବେ ମୂଳ ସମାଧାନ। ଏନେକି ଲୋକେ ଭୋଗିବେନି ଦୁର୍ଦ୍ଦଶା, ଲୋକଙ୍କ ଲମ୍ବା ଲାଇନ। ଅଭିଯୋଗର କାଗଜ ଧରି ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ହିତାଧିକାରୀ, କିଏ ପ୍ରଧାନମନ୍ତ୍ରୀ ଆବାସ ପାଇଁ ତ କିଏ ରାସନ କାର୍ଡରେ ନାମ ସଂଯୋଗ ପାଇଁ, କିଏ ପାନୀୟ ଜଳ ସମସ୍ୟା ପାଇଁ ତ ଆଉ କିଏ ଭତ୍ତା ପାଇଁ ଦୌଡ଼ି ଆସିଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ। ମଙ୍ଗଳବାର ପ୍ରଥମ ଜନଶୁଣାଣି ଓ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତରେ। ସବୁ ପ୍ରଶାସନିକ ଅଧିକାରୀ ଗୋଟିଏ ସ୍ଥାନରେ, ନିର୍ବାଚନ ପୂର୍ବରୁ ଦେଇଥିବା କଥା ରଖିଛନ୍ତି ବଡ଼ଚଣାର ବିଧାୟକ ଅମର ନାୟକ। ଧନ୍ୟବାଦ ଦେବି ଅନ୍ୟବୁଲ ଏମଏଲଏ ବଡ଼ଚଣାଙ୍କୁ, ଅମର କୁମାର ନାୟକ ମହାଶୟଙ୍କୁ, ଯିଏକି ତାଙ୍କର ଗୋଟେ ଆମ ପ୍ରଥମ ଯେତେବେଳେ ବ୍ଲକ ରିଭ୍ୟୁ କରିଥିଲେ ସେହି ସମୟରେ କହିଥିଲେ ଯେ କିଭଳି ଭାବରେ ଆମର ଗ୍ରାସ୍ ରୁଟ୍ ଲେବୁଲର ଲୋକମାନେ ବେନିଫିଟ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ। ଆଉ ଯାହା ହେଉ ସିଏ ଏହା ଜିଲ୍ଲାପାଳଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲେ ଆଉ ଜିଲ୍ଲାପାଳ ତାକୁ ମଞ୍ଜୁର ପ୍ରଦାନ କରି ଆଜି 10 ଗୋଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆମ ବଡ଼ଚଣା ବ୍ଲକର ସାଉଡ଼ିଆ ଗ୍ରାମ ପଞ୍ଚାୟତରେ ସେହି ଜନଶୁଣାଣି କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଆସିକି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ସେମାନେ ପ୍ରଦାନ କରୁଛନ୍ତି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଜନସାଧାରଣଙ୍କ ମଧ୍ୟରେ ଏକ କୌତୂହଳ ସୃଷ୍ଟି ହେଉଛି। ଯାହା ହେଉ ଏହି ପ୍ରସ୍ତାବଟିକୁ ମୁଁ ସ୍ୱାଗତ କରୁଛି ଏବଂ ଏ ପଞ୍ଚାୟତର ବା ଆମ ଏରିଆର ସମସ୍ତ ଜନସାଧାରଣ ଆକୁ ସ୍ୱାଗତ କରୁଛନ୍ତି। ଏଥିପାଇଁ ଆମର ମାନ୍ୟବର ବିଧାୟକ ଶ୍ରୀ ଅମର କୁମାର ନାୟକଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଧନ୍ୟବାଦ ଦେଉଛନ୍ତି। 24 ବର୍ଷ ସରକାର ଯାହା କରିନଥିଲା ତାହା କରି ଦେଖାଇଲା ନୂତନ ବିଜେପି ସରକାର। ପୂର୍ବରୁ ଥିବା ବିଧାୟକ କେବେ ସ୍ୱପ୍ନରେ ଭାବିନଥିବା କାର୍ଯ୍ୟକୁ ମାତ୍ର 2 ମାସରେ କରି ଦେଖାଇଛନ୍ତି ନୂତନ ବିଧାୟକ ଅମର ନାୟକ, ଯାହାଦ୍ୱାରା ଲୋକଙ୍କ ଭିତରେ ବଢ଼ିଛି ଉତ୍କଣ୍ଠା ଆଉ ଉତ୍ସାହ ବିଧାୟକଙ୍କୁ ଛୁଟୁଛି ଧନ୍ୟବାଦର ସୁଅ। ପର୍ଯ୍ୟାୟକ୍ରମେ ପଞ୍ଚାୟତରୁ ପଞ୍ଚାୟତ ବୁଲିବ ପ୍ରଶାସନ। ସାଧାରଣ ଲୋକଟା ତହସିଲ ବା ବ୍ଲକକୁ ଯାଇ ଗ୍ରିଭାନ୍ସ ଦେଲେ ଦେବା ଏବଂ ପ୍ରଶାସନ ପ୍ରତି ପଞ୍ଚାୟତରେ ବୁଲିବା। ଆଜି ଯେମିତି ସାଉଡ଼ିଆ ପଞ୍ଚାୟତରେ ପାଖକୁ ଆସି ପହଞ୍ଚି ସେଠି ଗୋଟେ ସାଧାରଣ ମଣିଷ ଏଠି ତା ଗ୍ରିଭାନ୍ସ ଦେବ ଏବଂ ସେ ଗ୍ରିଭାନ୍ସଟାକୁ ନିଶ୍ଚିତ ଭାବରେ ଆଇନ ଅନୁସାରେ ରିଡ୍ରେସ୍ ପ୍ରଶାସନ କରିବ। ଏକ ଏକ ଅଭିନବ ଉପାୟ ଏବଂ ଗୋଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବ୍ଲକ ଜଣେ ସାଧାରଣ ଲୋକ, ଜଣେ ବିଧବା ଲୋକ, ଜଣେ ବୃଦ୍ଧ ଲୋକ, ଜଣେ ରୋଗୀ ଲୋକ ଯାଇ ପହଞ୍ଚିକି ତା'ର ଦୁଃଖ ଜଣାଇ ପାରୁନଥିଲା, ଯେ ସେଇଟା ଆଜି ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ସଫଳ କରିଛନ୍ତି, ଯେ ଲୋକଙ୍କ ପାଖକୁ ପ୍ରଶାସନ ଆଣିକି ପହଞ୍ଚାଇଛନ୍ତି। ଯେଉଁ ଲୋକ ସମାଗମ, ଶହ ଶହ ଲୋକ ସମାଗମ, ତାଙ୍କ ଭିତରେ ଯେଉଁ ଉତ୍ସାହ ଦେଖାଯାଉଛି, କାହିଁକି ନା ସେମାନେ ଯାହା ବଡ଼ଚଣା ଯାଇଥାନ୍ତେ ଦୌଡ଼ି ଦୌଡ଼ିକି ଶହ ଶହ ଟଙ୍କା ଖର୍ଚ୍ଚ କରିକି, କିନ୍ତୁ ପ୍ରଶାସନ ଆସି ତାଙ୍କ କତିରେ ପହଞ୍ଚିଛି। ଏଥିପାଇଁ ଆମେ ବଡ଼ଚଣା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର କୁମାର ନାୟକ ଏବଂ ଜିଲ୍ଲାପାଳ ମହୋଦୟା ଆଉ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଲୋକେ ଚାହୁଁଥିବା ସରକାର ଏବେ ଲୋକଙ୍କ ସେବାରେ, ଲୋକେ ବାଛିଥିବା ବିଧାୟକ ଏବେ ଲୋକଙ୍କ ହିତରେ। ଆଉ ଠକି ପାରିବନି ପ୍ରଶାସନ, ହୀନସ୍ଥା ଭୋଗିବେନି ସାଧାରଣ ଜନତା। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।